ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଲେ ତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମ ନମ। ଆଜି ଆମେ ଯିବା ସାପ୍ତାହିକ ରାଶିଫଳ ଉପରେ। ମୁଁ ଆର୍ଯ୍ୟ ବିଭୂତ କୁମାର। ମେଷ ରାଶି। ମେଷ ରାଶି ବିଶେଷଜ୍ଞଙ୍କ ପାଇଁ ଧର୍ମକ୍ଷେତ୍ରରେ ଧନ ବ୍ୟୟ ହେବ, ମାନସିକ ଅଶାନ୍ତି ଦେଖାଦେବ, ପରିବାରରେ ଅଶାନ୍ତି ଦେଖାଦେବ, ଚାରିକଡ଼ରେ ଶତ୍ରୁ ଲାଗି ରହିବେ, ବ୍ୟବସାୟରେ କ୍ଷତି ଦେଖାଦେବ। ମନ୍ତ୍ର: ଓଁ ହ୍ରିଂ କ୍ଲିଂ କ୍ଲିଂ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ନମ 121 ଥର ଜପ କରନ୍ତୁ। ବୃଷ ରାଶି। ବୃଷ ରାଶି ମାନଙ୍କ ପାଇଁ ଦେହ ମନ ଭଲ ରହିବ ନାହିଁ, ମାନସିକ ଅଶାନ୍ତି ଦେଖାଦେବ, ଶରୀର କଷ୍ଟ ପାଇବେ, ଆର୍ଥିକ ସମସ୍ୟା ଦେଖାଦେବ, ମାୟା ମୋହରେ ପଡ଼ିପାରନ୍ତି। ମନ୍ତ୍ର: ଓଁ ହ୍ରିଂ କ୍ଲିଂ ଶନିଶ୍ଚରାୟ ନମ 27 ଥର ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ମାନଙ୍କ ପାଇଁ ଆପଣଙ୍କ ଶୁଭବଦ ଅଟେ। ଆର୍ଥିକ ଅବସ୍ଥା ଭଲ ରହିବ, ମାନସିକ ଅଶାନ୍ତି ଦେଖାଦେବ, କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପରିବାରରେ ସୁଖ ବିଳାସରେ ରହିବେ। ମହିଳାମାନେ କର୍ମକ୍ଷେତ୍ରରେ ସୁଫଳ ପାଇବେ। ମନ୍ତ୍ର: ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ତସ୍ମୈ ଶିଖରାୟ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବିଶେଷଜ୍ଞଙ୍କ ପାଇଁ ଦୂରଯାତ୍ରାରେ ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ବ୍ୟବସାୟରେ ଅଧିକ ଲାଭ ହେବ। ଦେହ ଓ ମନ ଭଲ ରହିବ। ବିଦ୍ୟାର୍ଥୀମାନେ ଭଲ ପାଠ ପଢ଼ିବେ। ମନ୍ତ୍ର: ମା ମହାଲକ୍ଷ୍ମୀ ମାତା ସହିତ ମା ସରସ୍ୱତୀଙ୍କୁ ଧ୍ୟାନ କରନ୍ତୁ। ମା ଲକ୍ଷ୍ମୀ ନାରାୟଣାୟ ନମ ଜପ କରନ୍ତୁ 27 ଥର। କର୍କଟ ରାଶି। କର୍କଟ ରାଶି ବିଶେଷଜ୍ଞଙ୍କ ପାଇଁ ଦୂରଯାତ୍ରାରେ ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ବ୍ୟବସାୟରେ ଅଧିକ ଲାଭ ହେବ। ଦେହ ଓ ମନ ଭଲ ରହିବ। ବିଦ୍ୟାର୍ଥୀମାନେ ଭଲ ପାଠ ପଢ଼ିବେ। ମନ୍ତ୍ର: ମା ମହାଲକ୍ଷ୍ମୀ ମାତା ସହିତ ମା ସରସ୍ୱତୀଙ୍କୁ ଧ୍ୟାନ କରନ୍ତୁ। ମା ଲକ୍ଷ୍ମୀ ନାରାୟଣାୟ ନମ ଜପ କରନ୍ତୁ 27 ଥର। ସିଂହ ରାଶି ବିଶେଷଜ୍ଞଙ୍କ ପାଇଁ ଦୂରଯାତ୍ରାର ଯୋଗ ରହିଛି। ପରିବାର ସହିତ ସମୟ ସୁଖରେ କାଟିବେ। ଆର୍ଥିକ ଅବସ୍ଥା ଭଲ ରହିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବିଦ୍ୟାର୍ଥୀମାନେ ଭଲ ପାଠ ପଢ଼ିବେ। ମନ୍ତ୍ର: ସକାଳୁ ଉଠି ପ୍ରଥମେ ନିଜ ଗ୍ରାମ ଦେବତୀକୁ ସ୍ମରଣା କରନ୍ତୁ। ମନ୍ତ୍ର: ଓଁ ଗ୍ରାମ ଦେବତୀ ନମ ଜପ କରନ୍ତୁ 27 ଥର। କନ୍ୟା ରାଶି। କନ୍ୟା ରାଶି ବିଶେଷଜ୍ଞଙ୍କ ପାଇଁ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ପରିବାରରେ ଅଶାନ୍ତି ଦେଖାଦେବ। ଶରୀର ପୀଡ଼ା ପାଇ କଷ୍ଟ ପାଇବେ। କର୍ମକ୍ଷେତ୍ରରେ ଅପମାନିତ ହେବେ। ମହିଳାମାନେ ସ୍ୱାମୀ ପିଲାଙ୍କ ସହିତ ଚିନ୍ତିତ ରହିବେ। ମନ୍ତ୍ର: ଓଁ ହ୍ରିଂ କ୍ଲିଂ ଶ୍ରୀଂ ଶନିଚରାୟ ନମ ଜପ କରନ୍ତୁ। ତୁଳା ରାଶି। ତୁଳା ରାଶି ମାନଙ୍କ ପାଇଁ ମାନସିକ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତି ଘଟିବ। ଯାନବାହନର ଦୁର୍ଘଟଣାର ଯୋଗ ରହିଛି। ଖଣ୍ଡିଆ ଖାବରାର ଯୋଗ ରହିଛି। ତୁମ୍ଭ ଚାରିକଡ଼ରେ ଶତ୍ରୁ ଲାଗି ରହିବେ। ତୁମେ ପ୍ରତି 5 ପାଳି ଶନିଦେବଙ୍କୁ ଜଳଦାନ କରନ୍ତୁ। ମନ୍ତ୍ର: ଓଁ ଶ୍ରୀ ଶ୍ରୀ ଶନିଚରାୟ ନମ ଜପ କରନ୍ତୁ। ବିଛା ରାଶି। ବିଛା ରାଶି ମାନଙ୍କ ପାଇଁ ବିଦେଶ ଯାତ୍ରାର ଯୋଗ ରହିଛି। ତନ୍ତ୍ର ମନ୍ତ୍ରର ଭୟ ରହିଛି। ଦେହ ଓ ମନ ଭଲ ରହିବ ନାହିଁ। ପାରିବାରିକ ଅଶାନ୍ତି ଦେଖାଦେବ। ମନ୍ତ୍ର: ଓଁ ଶ୍ରୀ ଶ୍ରୀ ହନୁମନ୍ତାୟ ନମ ଜପ କରନ୍ତୁ 27 ଥର। ଧନୁରାଶି। ଧନୁରାଶି ମାନଙ୍କ ପାଇଁ ଆପଣଙ୍କ ଅଙ୍ଗ ବହୁତ ପୀଡ଼ା ହେବ। ତମ ଚାରିକଡ଼ରେ ଶତ୍ରୁ ଲାଗି ରହିବେ। ଶାରୀରିକ ଓ ମାନସିକ କଷ୍ଟ ପାଇବେ। ବ୍ୟବସାୟ କ୍ଷେତ୍ରରେ କ୍ଷତିରେ ପଡ଼ିବେ। କର୍ମ କ୍ଷେତ୍ରରେ ଅପମାନିତ ହେବେ। ମନ୍ତ୍ର: ଓଁ ଆଚାର୍ଯ୍ୟ ସନ୍ତାୟ ନମ ନମ। ଓଁ ସିଦ୍ଧ ଆଚାର୍ଯ୍ୟ ସନ୍ତାୟ ନମ ନମ ଜପ କରନ୍ତୁ 27 ଥର। ମକର ରାଶି, ମକର ରାଶିମାନଙ୍କ ପାଇଁ ଆପଣଙ୍କ ପାଇଁ ଶୁଭପଦ ଅଟେ। ପରିବାର ଜୀବନ ଶାନ୍ତିରେ କଟିବେ। କର୍ମକ୍ଷେତ୍ରରେ ଉନ୍ନତି ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ସକାଳୁ ଉଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଧ୍ୟାନ କରନ୍ତୁ। ଓଁ ବ୍ରହ୍ମା ବିଷ୍ଣୁ ଦେବତାୟ ନମଃ ଜପ 27 ଥର କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିମାନଙ୍କ ପାଇଁ ପରିବାରରେ ଅଶାନ୍ତି ଦେଖାଦେବ। ପୁରୁଣା ଜିନିଷ ମାନି ମକଦ୍ଦମା ନ୍ୟାୟ ପାଇବେ। ହଜି ଯାଇଥିବା ଜିନିଷ ପାଇବେ। ଆପଣଙ୍କର ରାଶିଟି ଅତ୍ୟନ୍ତ ଶୁଭ ଅଟେ। ଅତ୍ୟନ୍ତ ଏ କୁମ୍ଭ ରାଶିଟି ଶୁଭ ଅଟେ। ମା ଲକ୍ଷ୍ମୀ ମାତାଙ୍କୁ ଧ୍ୟାନ କରନ୍ତୁ। ମନ୍ତ୍ର ଓଁ ମା ଲକ୍ଷ୍ମୀ ମାତାୟ ନମ 27 ଥର ଜପ କରନ୍ତୁ। ମୀନ ରାଶି, ମୀନ ରାଶିମାନଙ୍କ ପାଇଁ ପାରିବାରିକ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତି ଘଟିବ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ଦେହ ମନ ଭଲ ରହିବ। ନିଜର ପିତାମାତାଙ୍କୁ ଧ୍ୟାନ କରନ୍ତୁ। ମନ୍ତ୍ର ପିତୃ ମାତୃଦେବୀ ଭବଃ, ପିତୃ ମାତୃ ଦେବା ଦେବୀ ଭବଃ ମନ୍ତ୍ର 27 ଥର ଜପ କରନ୍ତୁ।